ହ୍ୟାଲୋ, ହାଏ, ନମସ୍କାର। ମୁଁ ମିଷ୍ଟର ସଞ୍ଜୁ। ମୋର ଆକରେ ମା ଅଣାଶୁଣି ତରଫରୁ ମୁଁ ଭଲରେ ଅଛି, ତମେ ବି ଭଲରେ ରୁହ। ଆଉ ଆଜିର ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଓଡ଼ିଶାର ସଂସ୍କାରୀ ବୋହୂ ବିଷୟରେ। ଚାଲନ୍ତୁ, ଇଏ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ନାରୀ, ତାଙ୍କ ନାଁ ହେଉଛି ଦିବ୍ୟାଶ୍ରୀ। ଅନ୍ୟମାନଙ୍କୁ ଦୁଃଖର କାରଣ ବତାଉଥିବା ଏ ଲୋକଟି କେମିତି ଏତେ ଦୁଃଖରେ ଭାଙ୍ଗି ପଡ଼ିଲା ହଠାତ୍? ତାଙ୍କ ହସ ଖୁସିର ଜୀବନରେ ଏମିତି କ'ଣ ଘଟିଲା ଯେ ସେ ନିଜ ଜୀବନ ହାରିଦେବାକୁ ନିଷ୍ପତ୍ତି ନେଲେ? ୟାଙ୍କୁ ଆପଣ ଚିହ୍ନିଥିବେ, ଯୁବ ମାନବୀ ସେବୀ ଆଦିତ୍ୟ ଦାସ ଭାଇ। ମୁଁ ବହୁତ ବଡ଼ ଫ୍ୟାନ୍ ତାଙ୍କର। ଭାଇ, ଲୋକ ଏତେ ଭଲ ପାଇବା ଦେଇଛନ୍ତି, କିନ୍ତୁ ସେ କେମିତି ମଲେ ଆଉ କ'ଣ ପାଇଁ ମଲେ, ଆଜି ପର୍ଯ୍ୟନ୍ତ କୌଣସି କ୍ରାଇମ୍ ବ୍ରାଞ୍ଚ କି କୌଣସି ପୋଲିସ କି କେହି ବି ପତା ପାଇଲେନି। ସେ କେସ୍ ଦବିଗଲା ସୁଶାନ୍ତ ସିଂ ରାଜପୁତ ଭଳିଆ। ସମସ୍ତଙ୍କୁ ନମସ୍କାର। ମୁଁ ବିଦ୍ୟାଶ୍ରୀ। କିଛି ଦିନ ହବ ଏଠି ବହୁତ ମେଣ୍ଟାଲ ହରାସ କରିସାରିଲେଣି ମତେ। ମୋର ଆଉ ବିଲକୁଲ ବି ବଞ୍ଚିବା ଇଏ ମ୍ୟାଡ଼ାମ୍ ଦେଖନ୍ତୁ କ'ଣ କହୁଛନ୍ତି। ଇଏ କହୁଛନ୍ତି, ମୁଁ ଆଉ ସହିପାରୁନି, ମରିଯାଉଛି, ମରିଯିମି, ସୁଇସାଇଡ଼ କରିଦେମି। ଲେଖିଦେଲେଣି ଗୋଟେ ଡାଏରୀର ମରିଯିମି ବୋଲି। ଭାଇ ଦେଖ, ଯାହା ଉପରକୁ ଆଙ୍ଗୁଳି ଟେକାଯାଏ, ସେ କିଛି କାରଣ ପାଇଁ ଟେକାଯାଏ। ଡାଇରେକ୍ଟ କାହା ଥ୍ରୋରୁ ଟେକାଯାଏନି। ଦେଖ ଭଉଣୀ, ତମେ ବିଦ୍ୟାଶ୍ରୀ କି ଯିଏ ବି ହୁଅ, ଦେଖ ଭଉଣୀ, ତମ ଉପରେ ଯଦି ଆଙ୍ଗୁଳି ଉଠା ହେଇଛି, କ'ଣ ପାଇଁ ଉଠା ହେଇଛି, ସେଇଟା ଆଗେ ମୁଣ୍ଡକୁ ପଶାଅ। କ'ଣ ପାଇଁ ନ୍ୟୁଜ୍ ବାଲା, କ'ଣ ପାଇଁ ଫ୍ୟାମିଲି ଲୋକ ତମକୁ ଆଙ୍ଗୁଳି ଉଠାଉଛନ୍ତି? କିଛି ତ ଗୋଟେ କର୍ମ କରିଥିବ, ସେଥିପାଇଁ ଉଠାଉଛନ୍ତି। ଧନ୍ୟବାଦ ତମକୁ, ତମ ଭଉଣୀକି। ଭଉଣୀ, ତମକୁ ଧନ୍ୟବାଦ। ଯାହା ହଉ, ସ୍ୟାଲୁଟ୍। ଏତେ ସୁନ୍ଦର ଲୋକଙ୍କ ଜୀବନରେ ଆପଣ ଆସିଥିଲେ, ତାଙ୍କ ଜୀବନଟା କେମିତି ବର୍ବାଦ ହେଇଗଲା, ସେ କେମିତି ସୁଇସାଇଡ଼ କରିଦେଲେ ଜାଣିନାହିଁ। ଧନ୍ୟବାଦ ତମକୁ। ଇଏ ହେଉଛନ୍ତି ଆମର ଦ୍ୱିତୀୟ ନାରୀ, ସଂସ୍କାରୀ ନାରୀ, ଯାହାଙ୍କ ନାଁ ହେଉଛି ଦିବ୍ୟାଶ୍ରୀ। ସରକାରୀ ବାସଭବନରେ ସନ୍ଦେହଜନକ ଭାବରେ ଜଳିଗଲେ ସହକାରୀ ବନ ସଂରକ୍ଷକ। ପତ୍ନୀଙ୍କ ଉପସ୍ଥିତିରେ ନିଆଁରେ ପୋଡ଼ି ହୋଇ ଗୁରୁତର ହେବାର କେଇ ଘଣ୍ଟା ପରେ ଉଡ଼ିଗଲା ପ୍ରାଣବାୟୁ। ତାଙ୍କର ଡେଥ୍ ହେଇଛି। ମାନେ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଘର ଭିତରେ ଅଛନ୍ତି, କିନ୍ତୁ ସ୍ୱାମୀ ପୋଡ଼ି ହେଇକି ମରିଗଲେ। 90% ତାଙ୍କ ଦେହ ପୋଡ଼ିଗଲା, କିନ୍ତୁ ସ୍ତ୍ରୀ ଜାଣିପାଇଲେନି। ଇଏ ହେଉଛନ୍ତି ଆମ ଓଡ଼ିଶା ସଂସ୍କାରୀ ନାରୀ। କାଲି ତ ଶୁଣିଲ, ରାତି 9ଟା ବେଳେ ଫୋନ୍ କଲେ। ମୋ ପୁଅ ତ ଉଠେଇଲାନି ଫୋନ୍, ବୋଉ ଉଠେଇଲା। କହିଲା, ବାପା, ଇଏ ପୋଡ଼ି ଯାଇଛନ୍ତି, ଆମେ ମେଡ଼ିକାଲ ନେଇକି ଯାଉ। କେମିତି ପୋଡ଼ିଲା ମୁଁ କହିପାରିବିନି। ମୋ ଡାଉଟ୍, ବୋଉ ପୁରା ସନ୍ଦେହ ହେଉଛି। ମଉସା, ତମେ ଯେଉଁଟା କହୁଛ ଠିକ୍ କଥା ଯେ, ମାନେ ଜଣେ ପୋଡ଼ି ହେଇଯାଉଛି, ଜଣେ ଦେଖିଥିବ ଯାହାହେଲେ ବି। କିଏ କହିପାରିବ? ସେ ଯେଉଁ ଭାଉଜଙ୍କର ବାତ ଦୋଷ ଥିବ, ଜଣେ ପୋଡ଼ି ହେଇଯାଉଛି, ତାଙ୍କର ନିଆଁ ପ୍ରତି ଡର ଥିବ, ସେନ୍ସଲେସ୍ ହେଇଯାଇଥିବେ। ଭଲସେ ପଚାର, ସେଥିପାଇଁ ସେ କହିପାରୁନାହାନ୍ତି। ସେନ୍ସଲେସ୍ ହେଲା ପରେ ବି ମୁଁ ଶୁଣିଛି କାଳେ ମେଣ୍ଟାଲ ପଳନ୍ତି, ତାଙ୍କର ଯେଉଁ ସ୍ମରଣ ଶକ୍ତି କାଳେ ଭୁଲି ଯାଆନ୍ତି। ସେଥିପାଇଁ ଭାଉଜ କହିପାରୁନାହାନ୍ତି। ଛାଡ଼, ଗୋଟେ କ'ଣ ଏମିତି ଗୋଟେ ଧରିକି ବସିନେ ହେବ ନା? ମୁଖ୍ୟମନ୍ତ୍ରୀ, ଏସ୍ଡିପିଓ ଓ ଆଇଆଇସି ଘର ସର୍ଚ୍ଚ କରିବା ବେଳେ ଏକ କିରୋସିନ ବୋତଲ ସହ ଅନ୍ୟ କିଛି ସାମଗ୍ରୀ ଜବତ କରିଛି। ପ୍ରାଥମିକ ତଦନ୍ତ ପରେ ପୋଲିସ ଏହାକୁ ଦୁର୍ଘଟଣା ବୋଲି କହିଛି। ତେଣେ ଘଟଣା ବେଳେ ଉପସ୍ଥିତ ଥିବା ସୌମ୍ୟରଞ୍ଜନଙ୍କ ପତ୍ନୀ କିନ୍ତୁ ଏ ବାବଦରେ ଆଦୌ ପାଟି ଖୋଲି ନାହାନ୍ତି। ଏଇ ଯେଉଁ କ୍ରାଇମ୍ ବ୍ରାଞ୍ଚ ମାନେ ଯେଉଁ ସର୍ଚ୍ଚ କଲେ, ତା ଭିତରୁ ଯେଉଁ କିରୋସିନ ବୋଟଲ ବାହାରିଲା ଆଉ କିଛି ଜିନିଷ ବାହାରିଲା। ଦେଖନ୍ତୁ ସାର୍, ପୋଲିସ ସାର୍, ହେଇପାରେ ଏରା କରୁଣାର ରାତିର ବର୍ଷା ହେଉଥିଲା, ପଳେଇଥିବ କରେଣ୍ଟ, ସେଥିପାଇଁ ଟିଣା ପାଖରେ କିରୋସିନ ସରିଯାଇଥିବ, ସେଥିପାଇଁ କିରୋସିନ ଡବାଟା ଥିବ। ତମେ କେମିତି କହିଦେଉଛ ପୋଲିସ ସାର୍, ଆପଣ ସେ ସାର୍ଙ୍କୁ ତେଲ ପକେଇକି ମାରି ଦେଇଛନ୍ତି ବୋଲି? ନା ନା, କୁହ ଟିକେ, ଏଇଟା ସବୁ ଭୁଲ ଧାରଣା। ଟାଟୁ ବିବାଦକୁ ନେଇ ଦାମ୍ପତ୍ୟ କଳହ। କଟକ ମହିଳା ଥାନାରେ ପହଞ୍ଚିଲେ ସ୍ତ୍ରୀ ସୋନାଲି ଏବଂ ସ୍ୱାମୀ ମୋହିତ ଶର୍ମା। ୟାଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ଆମର ତୃତୀୟ ନାରୀ, ଓଡ଼ିଶା ସଂସ୍କାରୀ ନାରୀ, ଏବେ ରିସେଣ୍ଟ ଯାହାକୁ କହୁଛନ୍ତି ସବୁ ଟାଟୁ ବାଲି। ହାଏ ହାଏ ରେ ଟାଟୁ ବାଲି। ତ ସ୍ତ୍ରୀର ପ୍ରାଇଭେଟ୍ ପାର୍ଟରେ ମୋ ନାଁ ଲେଖା ହେଇଛି, ନାଁ ଅଛି ଟୁକା। ଟିକେ ଆପଣ ଦେଖନ୍ତୁ ଆଉ ମୋ ସ୍ତ୍ରୀରୁ ଦୂରେ ରୁହନ୍ତୁ, ସେ ମୋତେ କହିଲେ। ଯେଉଁ ନାରୀ ଯିଏ ସୋନାଲି, ତାଙ୍କ ଏକ୍ସ ବୟଫ୍ରେଣ୍ଡ ଯିଏ ବି ଟାଟୁ କରିଥିଲା ତାଙ୍କ ଦେହରେ, ସିଏ କାଳେ ଭାଇଙ୍କୁ ଫୋନ୍ କରିକି କହୁଛନ୍ତି, ତ ତୋ ସ୍ତ୍ରୀର ପ୍ରାଇଭେଟ୍ ଜାଗାରେ ମୋ ନାଁରେ ଟାଟୁ ଅଛି, ଦେଖ ଭଲସେ। ସିଏ ଯଦି କରିଦେଇଥିଲା, ତୁ ଗୋଟେ ଟାଟୁ କରିଦେଲୁନୁ, ସେଠି ଲେଖିଦେଲୁନୁ ତୋ ନା? ସେ ଟୁକା ଲେଖିଦେଇଛି, ତୁ ଟୁକି ଲେଖି ଦେଇଥାନ୍ତୁ। ମିଶିକି ସାଙ୍ଗ ହେଇକି ସେଠି ଟୁକା ଟୁକି ରହିଥାନ୍ତେ ସେ ପ୍ରାଇଭେଟ୍ ଜାଗାରେ। ମୁଁ ଫ୍ୟାସନ୍ ଡିଜାଇନିଂ କରୁଥିଲି ଭୁବନେଶ୍ୱରରେ। ସେ ଟାଇମ୍ରେ ମୁଁ ଟାଟୁ ଫାଟୁ କରୁଥିଲି। ସେମିତି ମୋ ସାଙ୍ଗମାନେ ବି ବହୁତ ଅଛନ୍ତି। ଏମିତି ନୁହେଁ କି ସିଏ ମୋର ସବୁ ଟାଟୁ କରିଛି। ଭଉଣୀ କହୁଛନ୍ତି ଯେ ମୁଁ ଫ୍ୟାସନ୍ ଡିଜାଇନର କରୁଥିଲି, ସେଠି ତାଙ୍କ ସାଙ୍ଗମାନଙ୍କ ସହିତ ସବୁ ଟାଟୁ କରିଥିଲେ। ଆଉ ହେ ଭଗବାନ, ତାହେଲେ ଏ ଟାଟୁ ବାଲି କେସ୍ ଆହୁରି ବି ବାହାରିବେ 20-30 ଜଣ। ସେ ଯେଉଁଠି ବି ଟାଟୁ କରିଥିଲେ, ସେଠି ଆହୁରି 10 ଜଣ କରିଛନ୍ତି। ସେଇ 10 ଜଣ, ଯେଉଁ 15 ଜଣ କରିଛନ୍ତି ତାଙ୍କ ସାଙ୍ଗ, ଦୟା କରିକି ତାଙ୍କ ସ୍ୱାମୀକି ରିକ୍ୱେଷ୍ଟ, ଆଜି ଦେଖନ୍ତୁ ଖୋଲିକି ପ୍ରାଇଭେଟ୍ ଜାଗାରେ ଟାଟୁ ଅଛି କି ନାହିଁ। ନହେଲେ ସେ ପୁଣି କିଏ ଏକ୍ସ ବୟଫ୍ରେଣ୍ଡ କରିଥିବ। ତାପରେ କିଛି ଦିନ ଗଲା, ମୋତେ ତାର ନେକେଡ଼ର ଭିଡ଼ିଓ ଆସିଲା ମୋତେ କି ଏଇ ଘର ଏଇ କାନ୍ଥ ଥିଲା। ଭିଡ଼ିଓ ବନେଇଛି ତା ସହିତ ଭିଡ଼ିଓ କଲ୍ରେ, ଆଉ ତାକୁ କହିଛି ମୋ ଦେହ ସାରା ତୋରି ଅଛି। କ'ଣ ଭାଇ, କ'ଣ କହିଲ? ସିଏ ତମକୁ, ତମ ସ୍ତ୍ରୀର ମାନେ ନେକେଡ଼ ଭିଡ଼ିଓ, ଫଟୋ ଭିଡ଼ିଓ ପଠେଇଛି ତମକୁ। ଆଉ ଭଲ କଥା ତ ଏଇଟା, ଆପଣ ଖୁସି ହେବା କଥା। ଯେତେବେଳେ ସ୍ତ୍ରୀ ନଥିବ କି ଆପଣ ଯେଉଁଠି ବାହାରେ ଜବ୍ କରୁଛନ୍ତି, ସେଇଟା ତ କାମରେ ଆସିବ। ରାତିର ଏକୁଟିଆଟା ଭଲ ଲାଗିବ ନା, ସେ ଭିଡ଼ିଓ ଦେଖିଦେବ, ଭଲ ଲାଗିବ। ମୋ ଟାଟୁ ଦେଖିକି ଯଦି ତାଙ୍କର ଡିଷ୍ଟର୍ବାନ୍ସ ହେଇଛି, ତ ଏଇ ଡିଷ୍ଟର୍ବାନ୍ସ ତ ବହୁତ ଆଗରୁ ହେବା ଦରକାର ନା। ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ପାଖକୁ ଆସିବ, ସ୍ତ୍ରୀର କୋଉ ପାର୍ଟରେ କ'ଣ ଅଛି ସେଟା ସ୍ୱାମୀକୁ ଅବଭିୟସଲି ଜଣାଥିବ। କ'ଣ ଭଉଣୀ କହିଲ? ବର୍ଷେ ଭିତରେ କାହିଁ ଡିଷ୍ଟର୍ବାନ୍ସ ହେଲାନି, ଏବେ କାହିଁ ଡିଷ୍ଟର୍ବାନ୍ସ? ଦେଖ ଭଉଣୀ, ଭାଇ ଟିକେ ସ୍ନେହ କାଙ୍ଗାଳି, କରୁଣାର ଆଉ ଘରେ ରହିଗଲେ, ଆଉ କ'ଣ କରିବେ? ତାପରେ ବି ଏଇ ଯେଉଁ ଆମ୍ଫନ ଫାମ୍ଫନ, ଇୟସ ବାତ୍ୟା ଏସବୁ ଆଇଲା, କରେଣ୍ଟ ରହିଲାନି 10 ଦିନ 15 ଦିନ ଖଣ୍ଡେ। ଆଉ ସେ କେମିତି ଅନ୍ଧାର ଦେଖିଥାନ୍ତେ ତମର ପ୍ରାଇଭେଟ୍ର କେଉଁଠି କ'ଣ ଅଛି? ଛାଡ଼, ଗୋଟେ କ୍ଷମା କରିଦିଅ, ଗୋଟେ ଯାହା ହେଇଛି ହେଇଛି। ଭାଇକି ଏଇଭଳିଆ କହୁଛନ୍ତି। ହେଇପାରିବିନି, ମୋତେ ଡିଭୋର୍ସ ଦେଇଦେ। ମୁଁ ତୋ ସହିତ କେମିତି ରହିବି? ତୁ ମୋର ମୋ ସହିତ ରହିକି ତୁ ଅନ୍ୟ ପୁରୁଷ ସହିତ ଶୋଇବୁ, ଅନ୍ୟ ପୁରୁଷ ସହିତ ଫିଜିକାଲ ରହିବୁ, ତୋ ସହିତ ମୁଁ କେମିତି ରହିବି? ମୋ ସ୍ୱାମୀ ଯିଏ, ସେ କ'ଣ ଇନଷ୍ଟାଗ୍ରାମ ରିଲ୍ କରୁଥିଲେ? ମାନେ ଦୁଇଟା ଏପଟରୁ ଲାଇଟ୍ ପଡ଼ିବ, ତମ ପ୍ରାଇଭେଟ୍ କେଉଁଠି ଅଛି ମାନେ ଫୋକସ୍ କରିକି ଦେଖିବ, ଜୁମ୍ କରିକି ଦେଖିବ। ଛାଡ଼ ଭଉଣୀ, ଯାହା ହେଇଛି ହେଇଛି, ସେଇଟା କ୍ଷମା କରିଦିଅ ଭାଇକି ଆଉ ସାଙ୍ଗରେ ହେଇକି ରୁହ। କାହିଁକି ଓଡ଼ିଶାର ଇଜ୍ଜତ ସାରୁଛ? ଓଡ଼ିଶାଟାକୁ ତ ବର୍ବାଦ କରିଦେଲେଣି ତୁମେ। କେତେଟା ମାନେ ସଂସ୍କାରୀ ନାରୀ ମିଶିକି ବର୍ବାଦି କରିଦେଉଛ। ଛାଡ଼, ଯାହା ହେଇଯାଇଛି। ନହେଲେ ମୁଁ ସେ ଭାଇଙ୍କି ରିକ୍ୱେଷ୍ଟ କରୁଛି, ସେ ଲେଜର ଆଣି ସେ ଟାଟୁଟାକୁ ଲିଭେଇ ଦିଅନ୍ତୁ, ନହେଲେ କାଟି ଦିଅନ୍ତୁ, ଆଉ ନହେଲେ ଆଉ ଗୋଟେ ଟାଟୁ ସେଇଠି ପାଖରେ କରିଦିଅନ୍ତୁ, ଭଲ ହେବ। ଆଉ ଦୟା କରିକି ମିଶିଛ, ସମସ୍ତେ ମିଶିଛ। ଲାଷ୍ଟରେ ଶେଷ କଥା କହୁଛି, ମୋ ଦୂର ସମ୍ପର୍କୀୟ ମାଉସୀକି ଡାକୁଛି, ସେ କିଛି ତୁମକୁ କହିବ। ମାଉସୀ, ଆ କିଛି କହିଦେ ୟାଙ୍କ ଏଇ ସଂସ୍କାରୀ ନାରୀ ପାଇଁ, ପଦେ ଖାଲି କହିଦେ। ତମ ବସ ବୁଡ଼ିଲା, ତମ କୂଳ ବୁଡ଼ିଲା। ମରା ଘରେ ଲଗାଇବ, ସୂର୍ଯ୍ୟ ଘରେ ଲଗାଇବ, 10 ପିଠ କରିବ। ଦେଖନ୍ତୁ, ସବୁ ଭାଇ ଭଉଣୀ, ସବୁ ସ୍ୱାମୀ ସ୍ତ୍ରୀଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଦୟାକରି ଯଦି ବି ତୁମେ ତାକୁ କାହାକୁ ହାର୍ଟଲି ଲଭ୍ କରୁଛ, କାହାକୁ ବି ଯଦି ପସନ୍ଦ କରୁଛ, ଯଦି ଭାବି ନେଉଛ, ସେ ଝିଅ ଯଦି ଭାବି ନେଉଛି ସେ ପୁଅ ମୋ ପାଇଁ ସବୁକିଛି, ଦୟାକରି ଏଇ ଯେଉଁ ଭିଡ଼ିଓ କଲ୍ଟି କରନ୍ତୁନି। ଭିଡ଼ିଓ କଲ୍ କରିକି ତୁମର ଯେଉଁ ଦେହର ଯେଉଁ ଦେହ ଦେଖେଇ ଦେଉଛ, ଏଟା କରିଦେଉଛ, ଏଟା ଭାଇରାଲ୍ ହେଇଯାଉଛି, ସେଟା ଭାଇରାଲ୍ ହେଇଯାଉଛି। ଭାବ, ତୁମର ତ ଇଜ୍ଜତ ଯିବ ଯିବ, ତୁମ ଫ୍ୟାମିଲି ବି ଇଜ୍ଜତ ଯାଉଛି। ଦୟାକରି ଭିଡ଼ିଓ କଲ୍ରେ ନିଜ ଶରୀର ଦେଖାନ୍ତୁନି। ଭିଡ଼ିଓ କଲେ ଆପଣ ଡାଇରେକ୍ଟ ଯଦି ଭଲ ପାଉଛନ୍ତି, ଡାଇରେକ୍ଟ ବାହା ହେଇଯାଆନ୍ତୁ। ସେ ପୁଅକୁ କୁହନ୍ତୁ ଡାଇରେକ୍ଟ ବାହା ହେଇଯିବ, ସେ ଝିଅକୁ କୁହନ୍ତୁ ଡାଇରେକ୍ଟ ବାହା ହେଇଯିବ। ଦୟାକରି ଏଇ ଯେଉଁ ଭିଡ଼ିଓ କଲ୍ ଟିକେ କରନ୍ତୁନି। ଭିଡ଼ିଓ କଲ୍ ଆଜି କରୁଛନ୍ତି, କାଲି ଭାଇରାଲ୍ ହେଇଯାଉଛି। ଦୟାକରି ଏତିକି ରିକ୍ୱେଷ୍ଟ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି କାହାକୁ ଦେହକୁ ନେବେନି। ଦୟାକରିକି ମୁଁ ଏଇଟା କାହାକୁ ଆକ୍ଷେପ କରିକି କହିନାହିଁ। ଦୟାକରି ମୋତେ କ୍ଷମା କରିଦେବେ ଯଦି କାହାକୁ ବାଧିଥିବ। ଦୟାକରିକି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ସିଓର କରିବେ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।